2026 ବର୍ଷରେ ଏହି 5 ରାଶିର ବ୍ୟକ୍ତିଙ୍କ ଭାଗ୍ୟ ରହିବ ଧନର ବର୍ଷା। ନୂଆ ବର୍ଷକୁ କେବଳ ଶୁଭ ହିଁ ଶୁଭ, ରହିବନି ଅଭାବ କି ସଙ୍କଟ। ସତ ହେବ ଜ୍ୟୋତିଷ ଶାସ୍ତ୍ର ଓ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ସୁନା ଝୁଲଣରେ ଝୁଲିବେ, ରୂପା ଚାମଚରେ ଖାଇବେ ଏହି ସବୁ ବ୍ୟକ୍ତି। 2025 ମସିହା ଶେଷ ହେଲା। ବହୁ ଆନନ୍ଦ ଉଲ୍ଲାସର ସହ ସମସ୍ତେ 2026କୁ ସ୍ୱାଗତ କରିବା ସହ 2025କୁ ବିଦାୟ ଦେଲେ। ନୂଆବର୍ଷ ଆରମ୍ଭ ହେବା ପରେ ଏହିସବୁ ରାଶିଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ 2026 ବର୍ଷ ପାଇଁ ବଡ଼ ଭବିଷ୍ୟବାଣୀ କରିଯାଇଛନ୍ତି ବାବା ଭେଙ୍ଗା। 2026 ବର୍ଷ ଏହିସବୁ ରାଶିଙ୍କର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ 2026 ବର୍ଷ ପାଇଁ ଯାହା ଲେଖା ରହିଛି, ଅନେକାଂଶରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସହ ସମାନତା ରହିଛି। ଏହିସବୁ ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଲାଭ, କ୍ୟାରିୟରରେ ଅଭିବୃଦ୍ଧି ଏବଂ ଅପ୍ରତ୍ୟାଶିତ ସୁଯୋଗ ଆଣିବ। ବାବା ଭେଙ୍ଗା ପିଲାଦିନେ ଏକ ବଡ଼ ଦୁର୍ଘଟଣାରେ ଦୃଷ୍ଟିଶକ୍ତି ହରାଇଥିଲେ। ତଥାପି ସେ ଭବିଷ୍ୟତ ଦେଖିପାରୁଥିଲେ ବୋଲି ଅନେକ କୁହନ୍ତି। ଆଉ ତାଙ୍କର ଅନେକ ଭବିଷ୍ୟବାଣୀ ମଧ୍ୟ ସତ ହୋଇଛି। ତେଣୁ 2026କୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା। ତେବେ ବାବା ଭେଙ୍ଗାଙ୍କ ଅନୁଯାୟୀ କେଉଁ କେଉଁ ରାଶି ଉପରେ ଶୁଭ ପ୍ରଭାବ ପଡ଼ିବ, କେଉଁମାନଙ୍କ ଭାଗ୍ୟ ଉଦୟ ହେବ, ଆସନ୍ତୁ ଏହି ଭିଡିଓରେ ଜାଣିବା। ମେଷ ରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କହୁଛି, ମେଷ ରାଶିରେ 2026 ବର୍ଷ ବେଶ ଆରାମରେ କଟିବ। ଦୀର୍ଘଦିନ ହେଲା ଲାଗି ରହିଥିବା ସମସ୍ୟା ଦୂର ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତି ହଠାତ୍ ଧନ ଲାଭ କରିବେ। ଅଚାନକ ହାତକୁ ଆସିଯିବ ଟଙ୍କା। କ୍ୟାରିୟରରେ ଅଗ୍ରଗତି କରିବା ସହ ସଫଳତା ପାଇବେ। ବୈବାହିକ ଜୀବନ ସୁଖମୟ ହେବ। ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହକୁ ନେଇ ଖୁସି ଖବର ଆସିବ। ବୃଷ ରାଶି। ଭବିଷ୍ୟବାଣୀ କହୁଛି, 2026ରେ ବୃଷ ରାଶିର ବ୍ୟକ୍ତିଙ୍କ ଅତ୍ୟନ୍ତ ଶୁଭ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଥିଲେ ସଫଳ ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ଭଲ ସମୟ ରହିବ। ନୂଆ କିଛି କରିବାକୁ ପ୍ରୟାସ କରିବେ ଏବଂ ସଫଳ ମଧ୍ୟ ହୋଇପାରନ୍ତି। ଚାକିରି ଆଶାୟୀଙ୍କ ପାଇଁ ଭଲ ଖବର ଆସିବ। ଚାକିରିଆମାନେ ନିଜ କ୍ଷେତ୍ରରେ ପ୍ରଶଂସା ସାଉଁଟିବା ସହ ପଦୋନ୍ନତି ପାଇବେ। କର୍କଟ ରାଶି। ବାବା ଭେଙ୍ଗା କହିଛନ୍ତି ଯେ କର୍କଟ ରାଶିର ବ୍ୟକ୍ତିଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିଦେବ 2026। ରୋଜଗାରର ନୂଆ ରାସ୍ତା ଖୋଲିବ। ନୂତନ ଚାକିରି, ପଦୋନ୍ନତି, ବେତନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟରେ ଲାଭ ହେବ। ସମ୍ମାନ ଏବଂ ସ୍ୱାଭିମାନ ବୃଦ୍ଧି ପାଇବ। ହଠାତ୍ ଆର୍ଥିକ ଲାଭ ହେବ। ବିଦେଶ ଯାତ୍ରା ପାଇଁ ସୁଯୋଗ ଆସିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଭରିଯିବ। ପିଲାଙ୍କ ଭବିଷ୍ୟ ମଧ୍ୟ ଉଜ୍ଜଳ ହେବ। ଅଜଣା ଉତ୍ସରୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। କନ୍ୟା ରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କହୁଛି, କନ୍ୟା ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। 2026 ମସିହାରେ ଏହି ରାଶିରେ କିଛି ଚମତ୍କାର ଘଟଣା ସବୁ ଘଟିବ, ଯାହାକି ଭାଗ୍ୟ ବଦଳାଇ ଦେଇପାରେ। କ୍ୟାରିୟର ଅଗ୍ରଗତି ହେବାର ସମ୍ଭାବନା ଅଧିକ ରହିଛି। ବ୍ୟବସାୟ କରୁଥିବା ବ୍ୟକ୍ତି ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ପାଇଁ ପରିବାରରେ ସୁଖ ସମୃଦ୍ଧି ଭରିଯିବ। ଧନୁରାଶି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ରହିଛି ଯେ 2026ରେ ଧନୁରାଶିର ବ୍ୟକ୍ତିଙ୍କ ସୁଖ ଏବଂ ସମୃଦ୍ଧି ବଢ଼ିବ। ବଡ଼ ସୁଯୋଗ ପାଇପାରନ୍ତି। ସବୁଠୁ ବଡ଼ ଇଚ୍ଛା ପୂରଣ ହୋଇପାରେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପିଲାମାନଙ୍କ କ୍ଷେତ୍ରରେ ଆଉ ଚିନ୍ତା ରହିବ ନାହିଁ। ଯୁବକ ଯୁବତୀମାନେ ଚାକିରି ଖୋଜିଥିଲେ ସାବଧାନ ହୋଇଯାଆନ୍ତୁ। ସଠିକ ଭାବରେ ପ୍ରସ୍ତୁତ ହୋଇ ଇଣ୍ଟରଭ୍ୟୁକୁ ଯାଆନ୍ତୁ। ନିଶ୍ଚୟ ସଫଳତା ପାଇବେ। ପାରିବାରିକ ଓ ପ୍ରେମ କ୍ଷେତ୍ରରେ ସୁସମ୍ବାଦ ପାଇ ଖୁସି ହେବେ। ବ୍ୟୁରୋ ରିପୋର୍ଟ, BNS ଲାଇଭ୍।